पृष्ठाय भूतले श्रीमते भक्तिवेदांत स्वामिने इति नामिने नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे श्री चैतन्य কানেকশনটা ভালো নাই দেখছি, গন্ডগোল করছে। আমি আরেকটা কানেকশন দেই, দেখি কি হচ্ছে। Okay, this looks better. তার মানে ভগবত গীতার শ্রবণ করছে, 16 অধ্যায় দৈবাসুর সম্পদ যোগ। অসুর স্বভাব সম্পন্ন ব্যক্তি মিথ্যা অহংকার, বল, দর্ପ, কাম ও ক্ରୋଧର ବଶବର୍ତ୍ତୀ ହୋଇ ପରମ ପୁରୁଷ ଭଗବାନଙ୍କୁ ଈର୍ଷା କରେ। ଯେଉଁ ଭଗବାନ ତା ନିଜ ଶରୀରରେ ତଥା ଅନ୍ୟମାନଙ୍କ ଶରୀରରେ ପରମାତ୍ମା ରୂପେ ବିଦ୍ୟମାନ ଥାନ୍ତି, ସେହି ଭଗବାନ ସେ ହିଂସା କରେ। ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କର ପରମ ପ୍ରଭୁତ୍ୱ ବିରୁଦ୍ଧାଚରଣ କରୁଥିବାରୁ ଶାସ୍ତ୍ରମାନଙ୍କୁ ବିଶ୍ୱାସ କରେ ନାହିଁ। କାଲି ଆମେ ଏଟାକୁ ପଢ଼ିଥିଲେ। ଆଜି 19 ନମ୍ବର ଶ୍ଲୋକ। ତ ଭଗବାନ କହୁଛନ୍ତି, ତାନ୍ ଅହଂ ଦ୍ୱିଷତଃ କ୍ରୁରାନ୍ ସଂସାରେଷୁ ନରାଧମାନ୍ क्षिपामि अजस्र अशुभम आसुरीषु एव जोनिषु। ତାହେଲେ ଏମାନଙ୍କର ଗତି କ'ଣ ହବ? ଭଗବାନ କହୁଛନ୍ତି, ଯେଉଁମାନେ ଈର୍ଷାଯୁକ୍ତ, ଦୁଷ୍ଟ ଓ ନରାଧମ, ସେମାନଙ୍କୁ ମୁଁ ଏ ଭୌତିକ ସଂସାରରେ ବାରମ୍ବାର ବିଭିନ୍ନ ଆସୁରୀ ଯୋନିରେ ଜନ୍ମ ଦିଏ। क्षिपामि अहम ଅଶୁଭମ୍ ଆସୁରୀ ଏବ ଯୋନିଷୁ। ଅଶୁଭ ଅସୁର ଯୋନିରେ ସେମାନେ ଜନ୍ମ ଲାଭ କରିବେ। ତାନ୍ ଅହମ୍, ମୁଁ ସେଇ ଦ୍ୱିଷତଃ ଦ୍ୱେଷଯୁକ୍ତ ବ୍ୟକ୍ତି, ଈର୍ଷାଯୁକ୍ତ ବ୍ୟକ୍ତି, ଯେଉଁମାନେ କ୍ରୂର ଦୁଷ୍ଟ, এই ସଂସାର ମଧ୍ୟରେ ସଂସାରେଷୁ ନରାଧମ, ମନୁଷ୍ୟ ଯେ ଅଧମ ବ୍ୟକ୍ତି, ଏମାନେ ମନୁଷ୍ୟ ସମାଜର ଅଧମ ବ୍ୟକ୍ତି। କାହିଁକି ନା ମାନେ ଈର୍ଷାଯୁକ୍ତ, ଦୁଷ୍ଟ, କ୍ରୂର। ତାହେଲେ ଯିଏ ଦୁଷ୍ଟ ହବ, କ୍ରୂର ହବ, ତାକୁ ଶାସନ କରିକି ଠିକ ଲାଇନରେ କରିବାକୁ ପଡ଼ିବ। ସେଥିପାଇଁ ଭଗବାନ କହୁଛନ୍ତି ଏମାନେ ଅସୁର ଯୋନିରେ ଜନ୍ମ ଲାଭ କରିବେ ବାରମ୍ବାର। କ୍ଷିପାମି ଅଜସ୍ରମ୍, ଅସଂଖ୍ୟ। ତାମାନେ ଅସୁର ସ୍ୱଭାବ ସମ୍ପନ୍ନ ହେଲେ କ'ଣ ଗତି ହବ, ଏଥିରେ ଆମେ ବୁଝିପାରୁଛେ। এই যে ସ୍ୱଭାବ ଗୁଡ଼ିକ ଦେଖାଯାଇଛି, ଏହି ସ୍ୱଭାବରେ ଯଦି ଆମେମାନେ ବଶବର୍ତ୍ତୀ ହବା, ତାହେଲେ ଆମର ଭବିଷ୍ୟତରେ କେତେ ଅନ୍ଧକାର, ଏଥିରୁ ଆମେମାନେ ଭଲ ଭାବେ ବୁଝିପାରୁଛେ। ତ ସେଇଥିପାଇଁ କି
ମଣିଷ ମଧ୍ୟରେ ଥିବା ଦିବ୍ୟ ଗୁଣାବଳୀ ଏବଂ ଅସୁର ଗୁଣାବଳୀ ଗୁଡ଼ିକୁ ଆମମାନଙ୍କର ଭଲ ଭାବରେ ଜାଣିବା ଉଚିତ ହବ। ହୁଁ। ତ ଅନ୍ତତଃ ପକ୍ଷେ ଆମମାନେ ନିଜେ ନିଜକୁ ଚିହ୍ନି ପାରିବା ଏବଂ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତି କରିପାରିବା। ଏହି ସମସ୍ତ ଶିକ୍ଷା ଗୁଡ଼ିକ ଆମ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଜୀବନକୁ ସୁଖମୟ ଯଥାର୍ଥ ଆନନ୍ଦମୟ କରିବା ପାଇଁ କି এই ସମସ୍ତ ଜ୍ଞାନ ବହୁତ ପ୍ରୟୋଜନ ଅଛି। ଏହି ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଛି ଯେ ଜୀବର ନିର୍ଦ୍ଦିଷ୍ଟ ଯୋନିରେ ଜନ୍ମ ଲାଭ କରିବା ବା ନିର୍ଦ୍ଦିଷ୍ଟ ଶରୀର ଧାରଣ କରିବା ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରେ। ଭଗବାନ କହିଲେ ମୁଁ କାହାକୁ ମୁକ୍ତି ଦେବି, କାହାକୁ ବନ୍ଧନ ରଖିବି, କାହାକୁ ଅସୁର ଶରୀର ପକେଇବି, ଭଗବାନ ସେଟା ଡିସାଇଡ୍ କରିବେ। ଆଚ୍ଛା, ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଭଗବାନଙ୍କର ପରମ ପ୍ରଭୁତ୍ୱକୁ ସ୍ୱୀକାର କରେ ନାହିଁ ଏବଂ ସେ ନିଜ ମନ ମୁତାବକ କାର୍ଯ୍ୟ କରେ, କିନ୍ତୁ ତାର ପରଜନ୍ମ ପରମ ପୁରୁଷ ଭଗବାନଙ୍କ ଇଚ୍ଛା ବା ନିଷ୍ପତ୍ତି ଉପରେ ନିର୍ଭର କରେ, ତା ନିଜ ଇଚ୍ଛା ଉପରେ ନୁହେଁ। ଏଠି କୁହାଯାଉଛି ତମେ ମନ ଇଚ୍ଛା ଯାହା ଇଚ୍ଛା ତା କରିପାର, ଭଗବାନ ତମକୁ ବାଧା ଦେବେନି, ତମର ସେ ସ୍ୱାଧୀନତା ରହିଛି। କିନ୍ତୁ ତ ପରଜନ୍ମରେ ତମର କଣ ହବ ସେଟା ଭଗବାନ ନିୟନ୍ତ୍ରଣ କରିବେ। ତମେ କୁକର୍ମ କରିକି ମନ ଇଚ୍ଛା କୁକର୍ମ କରିବ, ଶାସ୍ତ୍ର ମାନି ମାନି ପରଜନ୍ମକୁ ଆହୁରି ବଡ ହେଇଯିବ, ସେଟା ତ ହବନି। ପରଜନ୍ମରେ ତମର ଆହୁରି ବେଶୀ ବେଶୀ ଅସୁର ସ୍ୱଭାବ ସମ୍ପନ୍ନ ସେ ଯୋନିରେ ଜନ୍ମ ଲାଭ କରିବ। ଯଦି ସତ୍ସଙ୍ଗର ପ୍ରଭାବରେ ନ ଆସିକି ଏହି ସମସ୍ତ ସ୍ୱଭାବ ଚରିତ୍ରର ସଂଶୋଧନ ନ ହୁଏ, ତାହେଲେ ଆମମାନଙ୍କୁ ପରଜନ୍ମରେ ଆହୁରି ଭୀଷଣ ଦୁଃଖମୟ ଜୀବନ ଯାପନ କରିବାକୁ ପଡିବ। ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଧରେ କୁହାଯାଇଛି ଯେ ମୃତ୍ୟୁ ପରେ ଜୀବ ପରମ ଶକ୍ତିମାନଙ୍କର ତତ୍ତ୍ୱାବଧାନରେ ଏହି ପ୍ରକାର ମାତୃ ଯୋନିରେ ଅବସ୍ଥାନ କରେ, ଯେଉଁଠାରେ କି ସେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଶରୀର ଲାଭ କରେ। ପରମ ଶକ୍ତି ଆଉ ଉନ୍ନତ ଶକ୍ତି ଦ୍ୱାରା ପରିଚାଳିତ ହୁଏ, କାହିଁକି ନା ମୃତ୍ୟୁ ପରେ ଆତ୍ମାର ତ ସ୍ଥୂଳ ଶରୀର ନାହିଁ, ସେଥିପାଇଁ ସେ ନିଜ ଇଚ୍ଛା ଯାହା ତାହା କରିପାରିବନି। এই ସ୍ଥୂଳ ଶରୀର ପାଇବା ସମୟରେ ଆମେ ଯାହା କିଛି କର୍ମ କରିଥିବା এই ସ୍ଥୂଳଟା ଆମର ନିୟନ୍ତ୍ରଣରେ ଅଛି। ମୁଁ ଭଲ କରିବି କି ମନ୍ଦ କରିବି, କଣ କରିବି କଣ ନାହିଁ, ସେଟା ମୋର ଉପରେ ନିର୍ଭର କରେ। କିନ୍ତୁ ମୃତ୍ୟୁ ପରେ এই ଶରୀର ଛାଡ଼ିଦେଲେ ମୁଁ ମୋର ଉପରେ ଆଉ କିଛି ନିୟନ୍ତ୍ରଣ ନାହିଁ। ସେତେବେଳେ ପରମ ଶକ୍ତିମାନଙ୍କର ତତ୍ତ୍ୱାବଧାନରେ ଆତ୍ମାର ଗତି କଣ ହବ, କୋଉଠିକି ଯିବ, କୋଉଠି ଜନ୍ମ ହବ, ତାର ସ୍ୱଭାବ ଚରିତ୍ର କେମିତିକା ହବ, ସେଟା ସବୁ ନିର୍ଦ୍ଧାରିତ ହବ ଅନ୍ୟ ଏଜେଣ୍ଟ ମାନଙ୍କ ଦ୍ୱାରା। ଠିକ ଅଛି। ତେଣୁ ଆମେମାନେ ଭୌତିକ ସ୍ଥିତିରେ ଜୀବ ଜନ୍ତୁ ପ୍ରାଣୀ ମାନବ କୀଟ ପତଙ୍ଗ ଆଦି ଅନେକ ପ୍ରକାର ଶରୀରଧାରୀ ଜୀବଙ୍କୁ ଦେଖୁଛେ। ଏଇଥିପାଇଁ ଆମେ ଦେଖୁଛେ ଯେ ପୃଥିବୀରେ 84 ଲକ୍ଷ ଜୀବଜନ୍ତୁ ରହିଛନ୍ତି। ଏସବୁ 84 ଲକ୍ଷ ଜୀବଜନ୍ତୁ ଆମକୁ ଉନ୍ନତ ଶକ୍ତିମାନଙ୍କ ଦ୍ୱାରା ଲାଭ ହେଉଛି। ସେମାନେ ପର୍ଯ୍ୟବେକ୍ଷଣ କରୁଛନ୍ତି ଆମର କର୍ମ ଇତ୍ୟାଦି, ଆମର ସ୍ୱଭାବ ଚରିତ୍ର ଇତ୍ୟାଦି, ସେ ଅନୁସାରେ ସେ ଆମକୁ ନୂଆ ଶରୀର ପ୍ରଦାନ କରିବେ। ଏହି ସବୁ ସର୍ବଶକ୍ତିମାନ ଭଗବାନଙ୍କର ବ୍ୟବସ୍ଥା ଅନୁଯାୟୀ ସଂଗଠିତ ହୋଇଅଛି। ଏଗୁଡ଼ିକ ଆକସ୍ମିକ ନୁହେଁ। ଆଜି କିଏ ମଣିଷ ହେଇଛି, କାଲି ମାଙ୍କଡ ହେଇଯିବ, ବାଘ ହେଇଯିବ, ଏ ମନ ଇଚ୍ଛା ଏଟା ହବନି। এটা ଭଗବାନଙ୍କ ଦ୍ୱାରା ଆରେଞ୍ଜମେଣ୍ଟ କରାହେଇଛି। ଅବଶ୍ୟ ଭଗବାନ ଆରେଞ୍ଜମେଣ୍ଟ କରିବେ, କିନ୍ତୁ ମୋ ନିଜ ଭାଗ୍ୟ ମୁଁ ତିଆରି କରିବି। ମୋର ସ୍ୱଭାବ ଚରିତ୍ର କାର୍ଯ୍ୟକଳାପ
ସେଟା ସ୍ୱାଧୀନତା ଭଗବାନ ଦେଇଛନ୍ତି। ମୋ ସ୍ୱଭାବ ଚରିତ୍ର ଯଦି ବାଘ ଭଳିଆ ହେଇଥିବ, ତାହେଲେ ଆମକୁ ବାଘ ଯୋନିରେ ଜନ୍ମ ଦେବାଟା ବ୍ୟବସ୍ଥା ଭଗବାନ କରିଦେବେ। କିନ୍ତୁ ସେ ବାଘ ଯୋନିରେ ଆମେ କାହିଁକି ଜନ୍ମ ହେଲେ ତମେ ଭଗବାନ ଦାୟୀ ହେବେନି। କାହିଁକି ନା ଆମର କର୍ମ, ଆମର ମନ ମାନସିକ ଏଇଭଳିଆ ବୋଲି ସେ ସେଇଭଳିଆ ବ୍ୟବସ୍ଥା କରିଦେଉଛନ୍ତି। ନା ଆମେ ଭଗବାନଙ୍କୁ ଦାୟୀ କରିପାରିବାନି, କାହିଁକି ଆମକୁ ଅସୁର ଯୋନିରେ ଜନ୍ମ ଦେଲ, କାହିଁକି ଜନ୍ମ ଦେଲ? ଆଉ ତମେ ସେଭଳିଆ ଚାହିଁଛ, ସେଭଳିଆ କର୍ମ କରିଛ, ସେଥିପାଇଁ କି ସେ ବ୍ୟବସ୍ଥା କରିଦେବେ ସେଟାକୁ, ତାଙ୍କ ଏଜେଣ୍ଟ ମାନଙ୍କ ଦ୍ଵାରା ବ୍ୟବସ୍ଥା କରିବେ। ଅସୁର ମାନଙ୍କ ସମ୍ବନ୍ଧରେ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ସେମାନେ ବରାବର ଅସୁର ଯୋନିରେ ଜନ୍ମ ଲାଭ କରନ୍ତି। ସେହି ଅନୁଯାୟୀ ସେମାନେ ବରାବର ଈର୍ଷାକୁ ଓ ନରାଧମ ହୋଇ, ହଁ, ଈର୍ଷାଳୁ ଈର୍ଷାଳୁ ଓ ନରାଧମ ହୋଇ ଜନ୍ମ ହୋଇଥାନ୍ତି। ଏହି ପ୍ରକାର ଆସୁର ଯୋନି ଲାଭ କରୁଥିବା ବ୍ୟକ୍ତିଗଣ ବରାବର କାମକ୍ରୋଧ ପରାୟଣ ଆଉ ପୂର୍ଣ୍ଣ ଭାବପୂର୍ଣ୍ଣ ଘୃଣ୍ୟ ଭାବପୂର୍ଣ୍ଣ ଓ ଅଶୁଚି ଅଟନ୍ତି। ସେମାନେ ଜଙ୍ଗଲରେ ଥିବା ପଶୁ ତୁଲ୍ୟ। ଖୁବ ଭୟଙ୍କର ବାକ୍ସା, ବୁଝିପାରିଲେ କି? ଅନ୍ଧକାର ଭବିଷ୍ୟତ ମାନଙ୍କର, ଭଗବାନ ଅଜସ୍ର, ମାନେ ଏଇ ଶରୀରରେ କିଛି ଅସୁରଙ୍କ ଭଳିଆ କର୍ମ କରିଲା, ସ୍ୱଭାବ ହେଲା, ସେଟା ତାକୁ ଭଲ ଲାଗିଲା, ଆଉ ପରଜନ୍ମଟା ଗୋଟେ ଅସୁର ଶରୀର ପାଇକି ଛାଡ଼ ବଜିବ ତା ନୁହଁ। ସେ ବାରମ୍ବାର ସେଇ ଅସୁର ଶରୀରରେ ପଡୁଥିବ। ଯେପର୍ଯ୍ୟନ୍ତ ସେ ଶୁଦ୍ଧ ଭକ୍ତଙ୍କର ସଂସ୍ପର୍ଶରେ ନ ଆସିଛି, ଆସିକି ତାର ସ୍ୱଭାବ ଚରିତ୍ର ପରିବର୍ତ୍ତନ ନ କରିଛି, ସେ ବାରମ୍ବାର ଅସୁର ଯୋନିରେ ସେ ଜନ୍ମ ଲାଭ କରିବ। ସେଥିପାଇଁ ଆମମାନଙ୍କୁ ଖୁବ୍ ସତର୍କ ହବାକୁ ପଡ଼ିବ। ତ ଅସୁର ଯୋନି ଲାଭ କରି କଣ ହବ? ଆସୁରୀಂ ଯୋନିମ୍ ଆପନ୍ନା ମୂଢା ଜନ୍ମନି ମାମ୍ ଅପ୍ରାପ୍ୟ ବ କୌନ୍ତେୟ ତତ ଯାନ୍ତି ଅଧମାମ୍ ଗତି। ଏହି ପ୍ରକାର ଲୋକମାନେ ବାରମ୍ବାର ଜନ୍ମାନ୍ତରେ ଆସୁରୀ ଯୋନି ଲାଭ ପ୍ରାପ୍ତ ହୋଇ ମୋତେ ପାଆନ୍ତି ନାହିଁ, କ୍ରମେ ସେମାନେ ଅଧମ ଗତି ପ୍ରାପ୍ତ ହୁଅନ୍ତି। ହୁଁ, ଅଧମ ଗତି, ଆହୁରି ତଳକୁ ତଳକୁ ନିମ୍ନ ଗତି ସେମାନେ ପାଇବେ। ଆଉ ଭଗବାନଙ୍କୁ ପାଇବାର କୌଣସି ଆଶା ନାହିଁ। ଦିବ୍ୟ ଗୁଣାବଳୀ ସମ୍ପନ୍ନ ହେଲେ ସେ ଉପରକୁ ଯିବ, ଅସୁର ଗୁଣାବଳୀ ସମ୍ପନ୍ନ ହେଲେ ସେ ନିମ୍ନକୁ ଯିବ। ଏଇଟା ହଉଛି ବିଷୟ। ପ୍ରାୟ କଥିତ ଅଛି ଯେ ଭଗବାନ ଅତ୍ୟନ୍ତ ଦୟାଳୁ, ସେ କରୁଣା ସିନ୍ଧୁ, ଦୟାର ସାଗର। କିନ୍ତୁ ଏଠାରେ ଜଣାଯାଉଛି ଯେ ସେ ଅସୁରଙ୍କ ପ୍ରତି ଦୟାଳୁ ନୁହନ୍ତି। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଗଣ ଜନ୍ମ ଜନ୍ମାନ୍ତରରେ ଆସୁରୀ ଯୋନି ପ୍ରାପ୍ତ ହୁଅନ୍ତି। ଭଗବାନଙ୍କ କୃପା ଲାଭ କରି ନପାରି ସେମାନେ କ୍ରମେ ଅଧମ ଗତି ପ୍ରାପ୍ତ ହୁଅନ୍ତି। ପରିମାଣରେ ସେମାନେ କୁକୁର, ବିରାଟି, ଶୂକର ଶରୀର ପ୍ରାପ୍ତ ହୁଅନ୍ତି। ଆସ୍ତେ ଆସ୍ତେ ସେ କହୁଛନ୍ତି ନା, ସେ କ୍ରମେ ସେମାନେ ଅଧମ ଗତି ପ୍ରାପ୍ତ ହେବେ। ତ ଅସୁର ମଣିଷ ଜନ୍ମ ପାଇବେ, ଆସ୍ତେ ଆସ୍ତେ ମଣିଷ ଜନ୍ମ ବି ଆଉ ପାଇବେନି। ପଶୁ ହେଇକି କୁକୁର, ବିରାଡ଼ି, ଶୂକର ହେଇକି ଜନ୍ମ ଲାଭ କରିବେ। ଏଠାରେ ପରିଷ୍କାର ଭାବେ ଏଟା ବର୍ଣ୍ଣନା କରାହେଲା। ଖୁବ୍ ସୁସ୍ପଷ୍ଟ ଭାବେ କୁହାଯାଉଛି ଯେ ଏ ଅସୁରମାନେ ଜୀବନର କୌଣସି ଅବସ୍ଥାରେ ମଧ୍ୟ ଭଗବାନଙ୍କର କୃପା ଲାଭ କରିବାର ସୁଯୋଗ ପାଇବେ ନାହିଁ, ଆସୁରିକ ସ୍ୱଭାବ ହେଇଗଲେ। କାହିଁକି ବ୍ୟାପାର ହଉଛି, ଆମ ପୂର୍ବ ଜନ୍ମରେ ତ ବହୁତ ଯୋନି ଭ୍ରମଣ କରିଛେ, 84 ଲକ୍ଷ ଜୀବ ଯୋନି, ଆମେ ତାପରେ ଏଇ ମଣିଷ ଜନ୍ମ ପାଇଛେ। ମଣିଷ ଜନ୍ମର ଲକ୍ଷ୍ୟଟା ହଉଛି ବିବେକ ଦ୍ୱାରା ଆମର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିକି ସାଧୁଗୁରୁ ବୈଷ୍ଣବଙ୍କର ସାନ୍ନିଧ୍ୟରେ ରହିକି ଭକ୍ତିମୂଳକ ଜୀବନଯାପନ କରିକି ଏଇ ମଣିଷ ଜନ୍ମକୁ ସାର୍ଥ କରିବା,
ଭଗବତ ଧାମକୁ ଫେରିଯିବା ଭଗବାନଙ୍କ ପାଖକୁ। କିନ୍ତୁ ଏଇ ସୁଯୋଗଟା ଯଦି ଥରେ ମିସ୍ ହେଇଗଲା, ବାସ୍ ଅବସ୍ଥା ଖୁବ୍ ଖରାପ। ତାର କେତେ ଗୁରୁତ୍ୱପୂର୍ଣ୍ଣ ଏଇଟା, এই ମଣିଷ ଜନ୍ମଟା ପାଇବା। ଦୁର୍ଲଭ ମଣିଷ ଜନ୍ମ ଲଭିଆ ସଂସାରେ, କୃଷ୍ଣ ନା ଭଜନ ଦୁଃଖ କହିବ କାହାରେ। ଏଇଟାଠୁ ଆଉ ବଡ଼ ଦୁଃଖ ନାହିଁ। କାହିଁକି? ଏଇ ଗୋଟିଏ ସୁଯୋଗ ବହୁ ଜନ୍ମ ପରେ ଆମେ ପାଇଲେ, ଲବ୍ଧ୍ୱା ସୁଦୁର୍ଲଭମ୍ ଇଦଂ ବହୁ ସମ୍ଭବାନ୍ତେ, ସେଇଟାକୁ ଯଦି ଆମେ ଠିକ୍ ସାଧନ ଭଜନ ନ କରିବା, ତାହେଲେ ଆମର ଭବିଷ୍ୟତ ଆହୁରି ଅନ୍ଧକାର ହେଇଯିବ। ପୁଣି କେତେ ଯୋନି ଭ୍ରମଣ କରି କରି ପୁଣି ମଣିଷ ଜନ୍ମ ପାଇବା, ତାର କିଛି ଠିକ୍ ଠିକଣା ନାହିଁ, ହେଲା। ସେଥିପାଇଁ କି ଆମମାନଙ୍କୁ ଖୁବ୍ ସତର୍କ ହେବାକୁ ପଡ଼ିବ। ତ ଅସୁରମାନେ ଜୀବନର କୌଣସି ଅବସ୍ଥାରେ ଭଗବାନଙ୍କର କୃପା ସୁଯୋଗ ପାଆନ୍ତି ନାହିଁ। ବେଦରେ ମଧ୍ୟ କଥା କୁହାଯାଇଛି ଯେ ଏହି ପ୍ରକାର ବ୍ୟକ୍ତିଗଣ କ୍ରମଶଃ ଅଧମ ଗତି ପ୍ରାପ୍ତ ହୋଇ କୁକୁର ଶୂକର ଯୋନି ଲାଭ କରନ୍ତି। ଏ ସମ୍ପର୍କରେ କେହି କେହି ଏପରି ଯୁକ୍ତି କରି ପାରନ୍ତି ଯେ ତାହେଲେ ଭଗବାନଙ୍କୁ ଆମେ କାହିଁକି କରୁଣା ସିନ୍ଧୁ ବୋଲି କହିବା, ଯେତେବେଳେ ସେ ଏହି ପ୍ରକାର ଅସୁରମାନଙ୍କ ପ୍ରତି କୃପା ଦର୍ଶନ ନ କରୁଛନ୍ତି। এটা ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପ୍ରଭୁପାଦ କରିକି ତା ଉତ୍ତର ଦେବେ, କାରଣ ଏଇ ପ୍ରଶ୍ନଟା ଅବଶ୍ୟ ଆସିବ। ଭଗବାନ କୃଷ୍ଣଙ୍କର এই କଥାର ଉପରେ ଅବଶ୍ୟ ଲୋକ ପ୍ରଶ୍ନ କରିବେ, ଭଗବାନ ତ ନିଷ୍ଠୁର ହେଲେ, ସେ ଅସୁର ହଉ ଦେବତା ହଉ ସବୁ ତ ତାଙ୍କର ସନ୍ତାନ, ତାଙ୍କର ଅଂଶ, ତାଙ୍କର ସେମାନଙ୍କ ପ୍ରତି ଏଇଭଳିଆ ଗତି କାହିଁକି ହବ? ଭଗବାନ କହୁଛନ୍ତି ମୁଁ ଦେବି, ମୁଁ ତାଙ୍କୁ ଅସୁର ଯେମିତି ନିକ୍ଷେପ କରିବି, ଏଇଟା କଥା କହିଦେଲେ। ସେଥିପାଇଁ ଲୋକମାନଙ୍କ ମାନଙ୍କୁ ଗୋଟେ ଖଟକା ଲାଗିବ ଗୋଟେ। ତ ପ୍ରଭୁପାଦ ନିଜେ ସେ ପ୍ରଶ୍ନ ଉତ୍ଥାପନ କରୁଛନ୍ତି, କରୁଣା ସାଗର ହେଲେ କାହିଁକି ହେଲା? ତ ଏଇ ପ୍ରଶ୍ନ ଉତ୍ତରରେ ଆମେ ବେଦାନ୍ତ ସୂତ୍ରରେ ପାଇବା ଯେ ଭଗବାନଙ୍କର କାହାରି ପ୍ରତି ଘୃଣା ଭାବ ନାହିଁ। ଅସୁରମାନଙ୍କୁ ଅଧମ ଗତି ଦେବା ବା ନୀଚ ଯୋନି ପ୍ରାପ୍ତ କରାଇବା ତାଙ୍କର କୃପାର ଅନ୍ୟ ଏକ ଦିଗ ଅଟେ। ସେ ଘୃଣା କରୁଛନ୍ତି ବୋଲି ଯେ ତାଙ୍କୁ ଅସୁର ଯୋନି ଦେଲେ ତା ନୁହଁ। ବେଳେ ବେଳେ ସେ ଅସୁରମାନଙ୍କୁ ବଧ କରନ୍ତି। ଏହି ପ୍ରକାର ହତ୍ୟା ମଧ୍ୟ ସେମାନଙ୍କ ମଧ୍ୟରେ ମଙ୍ଗଳଜନକ ଅଟେ। ଭଗବାନ ଦେବତାମାନଙ୍କୁ ସୁରକ୍ଷା କରିକି ଅସୁରମାନଙ୍କୁ ବଧ କରନ୍ତି। ପରିତ୍ରାଣ ସାଧୁନାଂ ବିନାଶାୟ ଦୁଷ୍କୃତାଂ। ତ ଯେଉଁମାନେ ଭକ୍ତ ସେମାନେ ପରିତ୍ରାଣ ଲାଭ କରନ୍ତି, ଯେଉଁମାନେ ଭଗବାନ ମାନୁଛନ୍ତି। ଅସୁର ଗୁଡ଼ା ତ ମାନୁନାହାନ୍ତି, ସେମାନେ କିନ୍ତୁ ପରିତ୍ରାଣ ଲାଭ କରିବେ ନା? ଭଗବାନଙ୍କ ଦ୍ୱାରା ବଦ୍ଧ ହେଲେ ସେ ସମସ୍ତ ପାପ କର୍ମରୁ ମୁକ୍ତି ପାଇବେ। ଏଇଟା ପନ୍ଥା। ସେଇ ଭାବରେ ଭଗବାନ ତାଙ୍କ ପ୍ରତି କୃପା କରୁଛନ୍ତି। ଭଗବାନଙ୍କର ବାପର 5ଟା ଛୁଆ ଅଛି, କିଏ ବାପ କଥା ଶୁଣିছে, କିଏ ବାପ କଥା ଶୁଣିନି। ସମସ୍ତେ ସମାନ ନୁହନ୍ତି, ବାପର ସମସ୍ତଙ୍କ ପ୍ରତି କୃପା ରହିଛି। ଯେ ତା କଥା ଶୁଣିବ, ତାକୁ ସେ ତାର କମ୍ପାନୀରେ ଦାୟିତ୍ୱ ଦେବ, ଟଙ୍କା ପଇସା ଦାୟିତ୍ୱ ଦେବ। ଲଫଙ୍ଗା ହେଇଥିବ ତାକୁ ଦେବ? ଦେବନି। ସେ ନେଇକି ଟଙ୍କା ବର୍ବାଦ କରିଦେବ। ତାମାନେ ସେ ତା ଛୁଆକୁ ଘୃଣା କରୁଛି ତା ନୁହଁ। ତ ସେଥିପାଇଁ କୁହାଯାଉଛି ଯେ ଭଗବାନ ଅସୁରମାନଙ୍କୁ ହତ୍ୟା କରନ୍ତି, ବଧ ହତ୍ୟା ସେମାନଙ୍କ ପକ୍ଷରେ ମଙ୍ଗଳଜନକ ହୁଏ। କାହିଁକି ନା ବୈଦିକ ସାହିତ୍ୟରେ ଦେଖିପାରୁଛୁ ଯେ ଭଗବାନଙ୍କ ହାତରେ ଯେ ମରେ ସେ ମୁକ୍ତି ପାଇଯାଏ, ସେ ପାପରୁ ମୁକ୍ତ ହୁଏ। ରାବଣ, କଂସ, ହିରଣ୍ୟକଶିପ ଆଦି ଅନେକ ଅସୁରଙ୍କ ଜୀବନରେ ଏହାର ଉଦାହରଣ ଆମେ ଦେଖିବାକୁ ପାଉଛେ। ସେମାନଙ୍କୁ ବଦ୍ଧ କରିବାକୁ ଭଗବାନ ବିଭିନ୍ନ ଅବତାର ଗ୍ରହଣ କରିଛନ୍ତି। ତେଣୁ ଏହି ପ୍ରକାର ଅସୁରମାନେ ଭଗବାନଙ୍କର କୃପା ଲାଭ କରନ୍ତି। ଯଦି ସେମାନେ ଭଗବାନ ଯଦି ସେମାନେ ଭଗବାନ ହୋଇଥାନ୍ତି, ତାହେଲେ ସେମାନେ ଭଗବାନଙ୍କ ହାତରେ ଭାଗ୍ୟବାନ। ଯଦି ସେମାନେ ଭାଗ୍ୟବାନ ହୋଇଥାନ୍ତି, ଭଗବାନଙ୍କ ହାତରେ ମରିବେ। ଏହି ପ୍ରକାରରେ ସେମାନେ ଭଗବାନଙ୍କର କୃପା ଲାଭ କରନ୍ତି। ବ୍ୟାପାର ହେଉଛି କ'ଣ? ଜଗତରେ ମଣିଷ ଅଛି, ଜଗତରେ ମଣିଷମାନଙ୍କୁ ଉଦ୍ଧାର ଏକମାତ୍ର ସାଧୁ ସଙ୍ଗ। ଯେ ସାଧୁ କୃପା ପାଇକି ତା ପରିବର୍ତ୍ତନ ହେଇଗଲା ତ ଭଲ,
ଦେଖ ଏଇ ହିରଣ୍ୟକଶିପୁ ରାବଣ ହଉ ତମର କଂସ ହଉ ଏମାନେ ସବୁ ସାଧୁ ସଙ୍ଗ ପାଉଥିଲେ। ସାଧୁ ସଙ୍ଗର କୌଣସି ମୂଲ୍ୟ ଦେଲେନି ଏମାନେ। ମୂଲ୍ୟ ନଦେଲେ କଣ ହବ? ତା ଭଗବାନ କଣ କରିବେ? ତାକୁ ବଧ କରିବେ। ହଁ, ତାକୁ ହତ୍ୟା କରିକି ପାପରୁ ମୁକ୍ତ। ମୋର ଭକ୍ତଙ୍କର ଅନୁଗତ ହେଇକି ଜୀବନ ପରିବର୍ତ୍ତନ କର, ତା ନହେଲେ ମୁଁ କାଳ ରୂପରେ ଆସିକି ତମର ପରିବର୍ତ୍ତନ କରିବି। ଏଇଟା ହଉଛି କଥା। ତାପରେ ଶେଷ ଆଡକୁ ଭଗବାନ କହୁଛନ୍ତି, କାଲି ପଢିବା 21 ନମ୍ବର ଶ୍ଲୋକ, ତ୍ରିବିଧମ୍ ନରକସ୍ୟ ଏବଂ ଦ୍ୱାରମ୍ ନାଶନମ୍ ଆତ୍ମନଃ काम क्रोध तथा लोभ तस्मात् एतत् त्रयम् त्यजेत्। এটা ବହୁତ ଗୁରୁତ୍ୱପୂର୍ଣ୍ଣ। ଅସୁରଜନି କଥା କହିଲେ, ତାପରେ ଅସୁରଜନିରୁ ଆସ୍ତେ ଆସ୍ତେ ପଶୁଜନି ପାଇବେ। ଏବେ କହୁଛନ୍ତି ପଶୁଜନି କେବଳ ନୁହଁ, ନରକ ଯିବେ। ହଁ, ନରକକୁ ଯିବାର ତିନିଟା ଦ୍ୱାର ସେ କହିଦେଲେ। ଏ ତିନିଟା ହେଉଛି କାମ, କ୍ରୋଧ ଆଉ ଲୋଭ। ଏହି ତିନିଟାରୁ ଦୂରରେ ରହିବାକୁ ପଡ଼ିବ। କାମ, କ୍ରୋଧ, ଲୋଭ। ନରକ ଯିବାର ରାସ୍ତା। ପ୍ରତ୍ୟେକ ସୁସ୍ଥ ମନୋବିଶିଷ୍ଟ ମାନବ ଏ ତିନୋଟିକୁ ତ୍ୟାଗ କରିବା ଉଚିତ, କାରଣ ଏମାନେ ଆତ୍ମାର ଅଧୋଗତି ନିର୍ଦ୍ଧାର କରନ୍ତି। କାମ, କ୍ରୋଧ, ଲୋଭ। ତ ଅସୁର ଜୀବନର ପ୍ରାରମ୍ଭ କଥା ଏଠାରେ ବର୍ଣ୍ଣନା କରାଯାଉଛି। ହଁ, ବ୍ୟକ୍ତି ତାର କାମ ପିପାସକୁ ମେଣ୍ଟେଇବାକୁ ଚେଷ୍ଟା କରେ। ଯେତେବେଳେ ସେ ସେଥିରେ ଅକୃତ କାର୍ଯ୍ୟ ହୁଏ, ସେତେବେଳେ କ୍ରୋଧ ଓ ଲୋଭ ତାଠାରେ ଦେଖାଯାଏ। ଯେ ସୁସ୍ଥ ମନୋବିଶିଷ୍ଟ ବ୍ୟକ୍ତି, ସେ ଅସୁର ଯୋନିରେ ଜନ୍ମ ଲାଭ କରିବାକୁ ଅର୍ଥାତ୍ ଅଧୋଗତି ଲାଭ କରିବାକୁ ଇଚ୍ଛା କରେ ନାହିଁ। ସେ ଏଇ ତିନିଟି ଶତ୍ରୁଙ୍କୁ ତ୍ୟାଗ କରିବା ଉଚିତ, କାରଣ ଏମାନେ ଆତ୍ମାର ଏପରି ଅଧୋଗତି ବିଧାନ କରନ୍ତି ଯେ ଏ ଭୌତିକ ବନ୍ଧନରୁ ମୁକ୍ତି ପାଇବାର ସମ୍ଭାବନା ପ୍ରାୟ ରହେ ନାହିଁ। ଏ ତିନିଟା ଶତ୍ରୁ। ଷଡ଼ରିପୁ, 6ଟା ଶତ୍ରୁ କଥା କୁହାଯାଇଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତା ଭିତରୁ ପ୍ରଥମ ତିନିଟା କାମ, କ୍ରୋଧ, ଲୋଭ, ଭଗବାନ ଏଠି ବର୍ଣ୍ଣନା କରିଛନ୍ତି। କାମ, କ୍ରୋଧ, ଲୋଭ, କାରଣ ଏଇଥିରୁ ମୋହ ଆସେ। ଆମେ ଆଗରୁ ଶୁଣିଛେ, ହଁ, ଏଥିରୁ ମୋହ ଆସେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ 6ଟା କଥା ହିଁ ଭଗବାନ ବର୍ଣ୍ଣନା କରିଛନ୍ତି। ଈର୍ଷାର କଥା କହିଛନ୍ତି, ମଦର କଥା କହିଛନ୍ତି, ମୋହାନ୍ୱିତ ହେଇଯିବ, କାମ, କ୍ରୋଧ, ଲୋଭ, ମୋହ। ତ ଅହଙ୍କାର କଥା କହିଛନ୍ତି। ଏ ଷଡ଼ରିପୁର କଥା ଭଗବାନ ଏଠାରେ ବର୍ଣ୍ଣନା କରି କହିଲେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ତାହେଲେ 21 ନମ୍ବର ଶ୍ଲୋକ ହେଇଗଲା। କାଲି ଆମେ 22 ନମ୍ବର ଶ୍ଲୋକରୁ ପଢିକି ଶ୍ରବଣ କରିବା। মঙ্গলময় প্রভু কি বলছেন? হরে কৃষ্ণ মহারাজ, সেশন ধন্যবাদ। মহারাজ, ভগবান যখন বলছেন পরিত্রাণায় সাধনা, মহারাজ ভগবান সাধুদের কি থেকে পরিত্রাণ করছেন মহারাজ? সাধুরা সবসময় ভগবানের বিরহে দুঃখে আছে, যে সেজন্য ভগবান এসে তার লীলাকে বিস্তার করছেন। যখন লীলা প্রকাশ হচ্ছে, তার লীলা সাধুরা যোগদান করে আনন্দ পাচ্ছে। পরে সাধুরা তার লীলা শ্রবণ করে আনন্দ পাচ্ছে, সংসার জ্বালা থেকে ত্রাণ পাচ্ছে। এইভাবে একটা জিজ্ঞাসা মহারাজ, এখানে বলা হলো যে পরবর্তী জীবন নির্ধারিত হবে পরম পুরুষোত্তম ভগবানের ইচ্ছা অনুসারে। মহারাজ, এইরকম কি ভগবানের নির্দেশে জড়া প্রকৃতি তাকে পরবর্তী শরীর প্রদান করছেন, না ভগবান স্বয়ং করছেন মহারাজ? ভগবান স্বয়ং তো কিছু করে না, তিনি এগুলো কিছু করেন না, মানে শক্তি দ্বারাই করেন। এই জন্য বলা হলো উন্নত শক্তিମାନଙ୍କ দ্বারা। বহু বচন ব্যবহার করা হয়েছে।
ଉନ୍ନତ ଶକ୍ତିମାନଙ୍କ ଦ୍ୱାରା ଏଇ ଆରେଞ୍ଜମେଣ୍ଟ କରାହୁଏ। ଗୋଟେ ଆତ୍ମା କୋଉ ଗତି ଲାଭ କରିବ, ସେ ଅନେକ ଇନଭଲଭମେଣ୍ଟ ରହିଛି। କିଭଳିଆ ସେ ଯିବ ତା କଥା ବି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତା ଗତିଟା କୋଉଠିକି ଯିବ, କୋଉଠି କ'ଣ ହବ, ସବୁ ଡିଟେଲ ବର୍ଣ୍ଣନା କରାହେଇଛି। କୋଉ ମାନେ ଏଥିରେ କାହାର କାହାର ଏଥିରେ ଭୂମିକା ରହିଛି, ସବୁ ବର୍ଣ୍ଣନା କରାହେଇଛି। ବ୍ରଜଗୋପୀ ମାତାଜୀ। হরে কৃষ্ণ। প্রণাম শ্রীচরণে মহারাজ। আমার একটা জানার ব্যাপার ছিল যে এখানে আমি ভাষা সম্পূর্ণ বুঝি না, যতটুকু বুঝেছি আর কি। যেমন আমার আমার সাথে কেউ খুব অন্যায় আচরণ করলো বা ক্ষতি করলো, যার ক্ষতির কারণে আমার জীবনটা পুরোপুরি স্পয়েল হয়ে গেল, কিন্তু একটা সময় এসে আমার কাছে নৃসিংহদেবের কাছে মনে হয়েছে যে আহ না, আমি যদি ভক্তি জীবনে থাকতে হয় আমাকে ক্ষমা করতে হবে, এবং আমি যদি ক্ষমা না করি তাহলে আমাকে আবার পৃথিবীতে ফিরে আসতে হবে। কারণ ওই কর্মফল ভোগ করার জন্য সে আমার সাথে অন্যায় করছে, তাকে আবার আমি সেই রকম করব, এইরকম আমার একটা উপলব্ধি হলো। তো আমার জানার ইচ্ছা, আমি তাকে ক্ষমা করে দিলাম, সে আমার সাথে খুব অন্যায় আচরণ করছে এত বছর পরে, আমার দেখলে মনে হয় যে হ্যাঁ আমি ক্ষমা করলাম, কিন্তু সে যে অন্যায় আচরণ করেছে সে কি অন্যায় আচরণের জন্য আবার পৃথিবীতে আসতে হবে তাকে? হরে কৃষ্ণ। হ্যাঁ, সবাইকে তো নিজের নিজের কর্মফল ভোগ করতে হবে। খারাপ কাজ করে তো খারাপ কাজের ফল তো, ব্যাপারে হচ্ছে কোনো ভক্তের প্রতি যদি অন্যায় করে ভক্ত ক্ষমা করে দেবে, কিন্তু ভক্তের চরণ ধুলি ক্ষমা করবে না। এই জন্য আমাদের খুব সতর্ক হতে হবে। আমরা ভক্তের কাছে অন্যায় করব, ভক্ত ক্ষমা করে দিলে রক্ষা পেয়ে গেলাম, এরকম নয়। সেই জন্য আমাদের সবসময় ভক্তদের কাছে যেন কোনো অপরাধ না হয় আমাদের চেষ্টা করতে হবে। তারপরে কি আছে, ভগবান প্রভু। हरे कृष्ण दंडवत महाराज को। महाराज ये गोटे ये काम क्रोध मोह मत्सर्य मत्सर्य रास्ता कौन महाराज की बुझे पारे। মাশ্চর্যটা হচ্ছে পরশ্রী কাতরতা, মানে পরের ভালো দেখে জ্বলবে। হ্যাঁ, এটা বলে মাশ্চর্য। পরের ভালোটাকে সহ্য করতে পারে না, ভগবানকে সহ্য করতে পারে না। অন্যের ভালো হলে আমরা ଜଳେ। ସିଏ ଏତେ ଟଙ୍କା ପାଇଗଲା, ଏତେ ସୁନ୍ଦର ସ୍ତ୍ରୀ ପାଇଗଲା, ମୁଁ ପାଉନି। ହଁ, এটা এটা হচ্ছে মাশ্চর্যতা। ବୁଝିପାରିଲେ? हाँ मदड़ा जो मद ହଁ, जो मद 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 जो ହଉଛି ଅହଙ୍କାର, ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତ, ଶ୍ରୀ, ଏଦମାନ, ମଦପମାନ, ଏ ଚାରି ପ୍ରକାର ବସ୍ତୁକୁ ଲାଭ କରିକି ଯେ ଜନ୍ମ, ମୁଁ ବଡ଼ ଘରେ ଜନ୍ମ ହେଇଛି, ହଁ, ସମ୍ଭ୍ରାନ୍ତ ଘରେ, ଭଲ, ମୋର ଅନେକ ଟଙ୍କା ପଇସା ଅଛି, ମୁଁ ଖୁବ୍ ପଣ୍ଡିତ ଲୋକ, ମୁଁ ଖୁବ୍ ସୁନ୍ଦର, এই ଚାରି ପ୍ରକାର ଅହଙ୍କାରକୁ ମଦ କୁହାଯାଏ। ঠিক আছে? তারপরে কে? লীলা রানী মাতাজি। हरे कृष्ण महाराज दंडवत प्रणाम। महाराज मोर क्वेश्चन थिला कि जदि आमर सीनियर डिभोटी जदि किछि गलत करंती तो तांको जजमेंट करिया पई जदि आम भक्त माननको कहंती कि तमे गोटे कहार सपोर्ट कर, तो हमको कहार सपोर्ट करिया कथा? ସିନିୟର ଭକ୍ତ କଣ କରିବେ? जदि किछि भूल करिथिबे तो हमको कहिबे कि तमे माने ତମ ପବ୍ଲିକ ମାନେ ଡିଭୋଟି ମାନଙ୍କୁ କହିବେ କି ତମେ କାହାର ଜଣଙ୍କର ସପୋର୍ଟ ନିଅ, ତ ଆମକୁ ସେଠି କଣ କରିବାକୁ ଅଛି? କାହାର ସପୋର୍ଟ ନବା? ସପୋର୍ଟ ସେମିତି ତ ଯୋଉମାନେ ଗଲତି କରିଥିବେ ତ ତାଙ୍କୁ ତ ସପୋର୍ଟ କରିହବନି, କିନ୍ତୁ ଫ୍ରଣ୍ଟ ରେ କହିବି ହବନି ନା, କାହିଁକିନା ସେ ଆମ ଠାରୁ ସିନିୟର। ତ କେମିତି କହିବେ? ସେଠି କଣ କେମିତି ପଶିଯିବେ, କଣ କେମିତି କରିବେ? ମୁଁ ତ ବୁଝିପାରୁନି। ଯୋଉ ସିନିୟର ଭକ୍ତ ଯଦି ଗଲତ କାମ କରିବେ ତାଙ୍କ ଗଲତ କାମକୁ ସପୋର୍ଟ କରିବାଟି ଠିକ ନୁହଁ, ଆଉ ତାଙ୍କ ଗଲତ କାମକୁ ସମସ୍ତଙ୍କ ସାଙ୍ଗରେ ଯାଇକି ଚର୍ଚ୍ଚା କରି କହିକି ତାଙ୍କୁ ବଦନାମ କରିବା ବି ଠିକ ନୁହଁ। ଆଜ୍ଞା। ସେମାନେ ଗଲତ କାମ ଯଦି କରିବେ ତାଙ୍କ ଅଥରିଟିଙ୍କ ଦୃଷ୍ଟି ଆକର୍ଷଣ କରିବେ, ଅଥରିଟି ତାଙ୍କୁ ଦେଖାଶୁଣା କରିବେ, ତାଙ୍କ ଅଥରିଟି। ଠିକ ଅଛି? ଆଉ ଆଜ୍ଞା ପ୍ରଭୁ। ଆପଣ ଯଦି ଭାବୁଛନ୍ତି ନା ସେ ରିଅଲି
ଏ, ଖରାପ କାମ କରୁଛନ୍ତି ତାହେଲେ ତାଙ୍କୁ ଟିକେ ଦୂରତ୍ୱ ବଜାୟ ରଖିବେ। ହୁଁ, ବୁଝିପାରିଲେ? ଦୂରତ୍ୱ ଆଜ୍ଞା ବଜାୟ, ତାଙ୍କ ପ୍ରତି କିଛି ଅପରାଧମୂଳକ କଥା କହିବା ଦରକାର ନାହିଁ। ତାଙ୍କ ଖରାପ କଥାକୁ ଆଉ 10ଟା ଲୋକଙ୍କ ପାଖରେ ବସି ଚର୍ଚ୍ଚା କରିବା ଦରକାର ନାହିଁ। ଠିକ ଅଛି, ଏଇଟା କି ମହାରାଜ ମହାରାଜ ଜଜମେଣ୍ଟ କରିବା ପାଇଁ ସେତେବେଳେ ପ୍ରୋବ୍ଲେମ ହେଇଯାଏ ଯେତେବେଳେ ଭକ୍ତ ମାନଙ୍କୁ କୁହାଯାଏ ଯେ ତାଙ୍କ ଭିତରୁ ତୁମେ ଚୁଜ କର କି ଆଙ୍କୁ ତୁମେ କାହାକୁ ସପୋର୍ଟ କରୁଛ, ସେଇଠୁ କଣ କରନ୍ତି? ତମେ କହିବ କାହାକୁ ସପୋର୍ଟ କରିବ? ତମେ କି ସିନିୟର ଭକ୍ତ ଖରାପ କାମ କରିବ ତାଙ୍କୁ ସପୋର୍ଟ କରିବ? ସପୋର୍ଟ ବି କରିହବନି, ତାଙ୍କ ବିରୁଦ୍ଧରେ ବି ତ କହିହବନି କି ତୁମେ କଣ ମୁଁ କହିଲି ନା, ସପୋର୍ଟ କରିନି କି ବିରୁଦ୍ଧରେ 10ଟା ଲୋକଙ୍କୁ କହିବା ଦରକାର ନାହିଁ। ତମେ ଆପଣ ସେ ଯଦି କେହି କହିବେ ସିନିୟର ଭକ୍ତ ସିଏ ମହତ ସେଇଟା ଯାହା ତାଙ୍କ ଅଥରିଟି ବିଚାର କରିବେ ନା କି? ଆଜ୍ଞା ହଁ ତ ବିଚାର ଆଜ୍ଞା। କରିବ, କିଛି ବିଚାର କରିବ ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ମହାରାଜ। जय श्री माता जी। जय श्री माता जी बोलबे। हरे कृष्ण। प्रणाम महाराज। महाराज जने कृषक से कृषि करुछि तार क्षेत्र तो माने विभिन्न प्रकार कीट ये सब लागुचंती, तेणु से महाराज तो एठी से कीट मानको निश्चित मारिबा पई किछि कीटनाशक प्रयोग करिवो कि किछि करिवो, एथिरे ता अपराध हबो तो? अपराध हब ଆଉ ହବନି ଦିଟା ଯାକ। ଅପରାଧ ମାନେ କି ବାପରା ଦେଖ, ଏଇ ଜଗତଟା ଚାଲିଛି ତ କର୍ମ ରୂପରେ ନା। ଆମେ ଯାହା କିଛି କରୁଛେ ଚାଲୁଛେ, ସେଥି ବି ପୋକ ଆମ ଗୋଡରେ ତଳରେ ମରୁଛନ୍ତି, ରାନ୍ଧୁଛେ ପୋକ ପଡୁଛି ମରୁଛନ୍ତି। 5 ପ୍ରକାରର ପାପ ପ୍ରତିଦିନ ହଉଛି ଆମର। ଆଉ ଯୋଉଟାକୁ ଆଭଏଡ ଝାଡୁ ଦଉଛେ ସେଥିରେ ପୋକ ମରୁଛନ୍ତି। ସେଥିପାଇଁ କି ଆମକୁ ପଞ୍ଚଶୂନ ଗୃହସ୍ଥ ମାନଙ୍କୁ 5 ପ୍ରକାର ଯଜ୍ଞ କରି ସେଠୁ ଉଦ୍ଧାର ପାଇବାରୁ ପ୍ରସ୍ତାବ ଦିଆଯାଇଛି ଶାସ୍ତ୍ରରେ। ତ ଜଗତଟା ଚାଲିଛି କର୍ମ ବନ୍ଧନ ରୂପରେ। ଆମେ ଜୀବସ୍ୟ ଜୀବନମ୍, ଆଉ ଗୋଟେ ଜୀବ ଆଉ ଗୋଟେ ଜୀବକୁ ଖାଇକି ଜୀବନ ଯାତ୍ରା କରୁଛି। ତ କୀଟ ପତଙ୍ଗ ମାରିଲେ ତାର କିଛି କର୍ମ ଫଳ ସେ ଭୋଗ କରିବ। ସେଥିପାଇଁ କୁହାଯାଉଛି ଆମେ ଏଇ ପ୍ରକାରର ମାନେ ପାପରୁ କେହି ହେଲେ ବି ମୁକ୍ତ ହେଇପାରିବେନି। ତ ସେଇଥିପାଇଁ କି ଆମେ ଅପାପବିତ ଭଗବାନ, ଆମେ କିଛି କର୍ମ କଲେ କିଛି କିଛି ପ୍ରତିଟା ଯେମିତିକା ନିଆଁ ଥିଲେ ଟିକେ ଧୂଆଁ ରହିବ, ଭଗବାନ କହୁଛନ୍ତି ପ୍ରତି କର୍ମରେ କିଛି ପାପ ରହିଛି। ସେ ବ୍ରାହ୍ମଣ କର୍ମ କିନ୍ତୁ କର୍ତ୍ତବ୍ୟ ବୋଧରେ ସେଟା କରିବା, ଫଳଟା ଯଦି ଭଗବାନଙ୍କୁ ଅର୍ପଣ କରିବା ତାହେଲେ ସେ ପାପ ଆମକୁ ସ୍ପର୍ଶ କରିବନି। ଆମେ ଯଦି ସେଇ ଫଳଟାକୁ ଭଗବାନଙ୍କୁ ନ ଦେବା ତାହେଲେ ଫଳଟା ଆମକୁ ଭୋଗିବାକୁ ପଡ଼ିବ। ଠିକ ଅଛି। ওকে নেক্সট, তাহলে আমরা একটু চৈতন্য চরিতামৃত পাঠ করবো, অল্প সময় পাঠ করবো আজ, কেননা আমাকে 7টায় ক্লাস দিতে যেতে হবে। আমি এখন পুরীতে আছি, অস্ট্রেলিয়া থেকে ভক্তরা এসেছেন, তার পরিক্রমা যাবে। তো আমি একটু ক্লাস দিতে যাব। অলরেডি 6টা 40 বেজে গেল, আমার গীতা ক্লাসটা বেশি সময় নিয়ে গেল। ঠিক আছে, তো আমরা পড়েছিলাম অপ্রাকৃত বস্তু নহে প্রাকৃত গোচর, বেদ পুরাণেতে এই কহে নিরন্তর। তো অপ্রাকৃত বস্তু এই প্রাকৃত ইন্দ্রিয় দ্বারা গোচরীভূত হয় না, অনুভূত হয় না। সমস্ত বেদ ও পুরাণের নিরন্তর এই সিদ্ধান্তে প্রতিপন্ন হয়েছে। কথোপনিষদে বর্ণনা করা হয়েছে, ন সদৃশে তিষ্ঠতি রূপম অস্য, ন চক্ষুষা পশ্যতি কশ্চন কশ্চন এনম। হৃদা মনীষা মনসা विक्षिप्त ज एतत् विदुरमृतास्ते भवन्ति, नैव वाचा न मनसा प्राप्तुम शक्यो न चक्षुषा। तो भगवान अप्राकृत वस्तु ने प्राकृत